ଶୁଭ ସକାଳ ପିଲାମାନେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ଆୟୋଜନ ହେଉଥିବା ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍କୁ ମୁଁ ରଶ୍ମିତା ନାୟକ, ଖୋର୍ଦ୍ଧା ଜିଲ୍ଲାର କୁସୁମାଟି ଛଣଘରର ଶିକ୍ଷୟିତ୍ରୀ, ପ୍ରଥମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ପାଠ୍ୟକ୍ରମକୁ ସ୍ୱାଗତ କରୁଛି। ହଁ ପିଲାମାନେ, ଆମେ ପ୍ରତିଦିନ ଆମେ କ'ଣ ଆମେ ଗାଉଛେ, ତାପରେ ପଢୁଛେ ଆଉ ଲେଖୁଛେ। ହେଲେ ଆଜି ଟିକେ କିଛି ଭଲ କଥା ଆମେ ଟିକେ ଶିଖିବା, ତାପରେ ଆମେ ଗାଇବା, ପଢିବା ଆଉ ଲେଖିବା। ଆଚ୍ଛା, ଦେଖ ତ, ଦେଖ ତ। ଆଚ୍ଛା, ତାପରେ ଆମେ ମୁଁ ତୁମମାନଙ୍କ ପାଇଁ କ'ଣ ନେଇ ଆସିଛି ଏବେ ଦେଖିବା। ଆରେ ପିଲାମାନେ, ଦେଖ ଦେଖ, ଇଏ ଆମର ଦେଶର ଦୁଇ ଜଣ ମହାପୁରୁଷ। ତୁମେ ଜାଣିଛ ତ ଇଏ କିଏ? ଇଏ ହଉଛନ୍ତି ଆମର ମାନେ ବିଶିଷ୍ଟ ବୈଜ୍ଞାନିକ ଡକ୍ଟର ଏପିଜେ ଅବଦୁଲ କାଲାମ। ଆଉ ଇଏ ହଉଛନ୍ତି, କହିଲେ କିଏ? ହଁ, ବାପୁଜୀ। ଆଜି ତାଙ୍କ ବିଷୟରେ କିଛି ଭଲ କଥା ଟିକେ ଶିଖିବା। ଆଚ୍ଛା ପିଲାମାନେ, ତୁମେ କୁହ, ତୁମେ ସବୁ ସ୍ୱପ୍ନ ଦେଖୁଛ? ସ୍ୱପ୍ନ ଦେଖୁଛ କି ନାଇଁ? ଆଚ୍ଛା, ତାହେଲେ କେତେବେଳେ ସ୍ୱପ୍ନ ଦେଖୁଛ? ଦିନରେ ଦେଖୁଛ ନା ରାତିରେ ଦେଖୁଛ? ରାତିରେ। ଆଚ୍ଛା ପିଲାମାନେ, ତୁମେ ଜାଣିଛ ଆମର ଇଏ ରାଷ୍ଟ୍ରପତି, ଆମର ଏପିଜେ, ସେ ଥିଲେ ଆମର ଭାରତର ରାଷ୍ଟ୍ରପତି ମଧ୍ୟ। ଆଉ ସେ କୁହନ୍ତି, ଯେଉଁ ସ୍ୱପ୍ନ ଆମର ନିଦକୁ ହଜେଇ ଦିଏ, ତାହା ହେଉଛି ପ୍ରକୃତ ସ୍ୱପ୍ନ। ଠିକ ଅଛି। ଆଚ୍ଛା ପିଲାମାନେ, ତୁମେମାନେ ଯେତେବେଳେ ସ୍ୱପ୍ନ ଦେଖୁଛ, କ'ଣ ନିଜ ପାଇଁ ସ୍ୱପ୍ନ ଦେଖୁଛ, ନାଇଁ କି? କେମିତି ଭଲ ଖାଇବା, ଭଲ ପିନ୍ଧିବା, ବୁଲିବା, ଏସବୁ ସବୁ ସବୁ ସ୍ୱପ୍ନ ଦେଖୁଛ। କିନ୍ତୁ ଆମର ଏପିଜେ ଅବଦୁଲ କାଲାମ କ'ଣ କହିଥିଲେ ଜାଣନ୍ତି? ଆମେ ଯେଉଁ ସ୍ୱପ୍ନ ଆମ ନିଜ ପାଇଁ ଦେଖାଯାଏ, ତାହା ହେଉଛି ଛୋଟ ସ୍ୱପ୍ନ। ଆଉ ଯେଉଁ ସ୍ୱପ୍ନ ଆମ ଦେଶ ପାଇଁ, ଜାତି ପାଇଁ ଆଉ ମଣିଷମାନଙ୍କର ଭଲ କାମ ପାଇଁ ଆମର ଦେଖାଯାଏ, ତାହା ହେଉଛି ବଡ଼ ସ୍ୱପ୍ନ। ତାହେଲେ ଶୁଣ ପିଲାମାନେ, ତୁମେ ଜାଣିଛ ଆମର ବାପୁଜୀ ତିନୋଟି ବଡ଼ ସ୍ୱପ୍ନ ଦେଖିଥିଲେ? କ'ଣ କହିପାରିବ? ପ୍ରଥମଟି ହେଉଛି, ମନେ ରଖ, ପ୍ରଥମଟି ହେଉଛି ଭାରତର ସ୍ୱାଧୀନତା, ତାପରେ ହେଉଛି ଭାରତର ସ୍ୱଚ୍ଛତା, ଆଉ ତାପରେ ହେଉଛି କ'ଣ କହିଲ? ଆମ ନାରୀମାନଙ୍କର ସ୍ୱାଧୀନତା। ତାହେଲେ ଭାରତ ତ ଆମର ସ୍ୱାଧୀନ ପାଇଛି। ଆମେ ଅଗଷ୍ଟ 15 ଦିନ ଆମେ ସ୍ୱାଧୀନତା ଦିବସ ପାଳନ କରୁଛେ। କିନ୍ତୁ ଯୋଉ ସ୍ୱଚ୍ଛ ଭାରତର ସ୍ୱପ୍ନ ଦେଖିଛନ୍ତି, ସେଇ ସ୍ୱପ୍ନକୁ ଆମେ ସମସ୍ତେ ମିଶି ସାକାର କରିବା। ଆଉ ସେଇଥିପାଇଁ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଗୀତ। ତାହେଲେ ଆସ, ସମସ୍ତେ ଠିଆ ହେଇଯାଅ, ଆମେ ମିଶିକି ସେଇ ଗୀତଟି ଗାଇବା ଆଉ ବାପୁଙ୍କର ସ୍ୱପ୍ନକୁ ଆମେ ପୂରଣ କରିବା। ଦେଖ ପିଲାମାନେ, ଦେଖ ଦେଖ ଦେଖ, ସମସ୍ତେ ମିଶିକି କେମିତି ଆମର ପରିବେଶ ସଫା କରୁଛନ୍ତି। ତ ସେଇଥିପାଇଁ ମୁଁ ନେଇ ଆସିଛି ସ୍ୱଚ୍ଛ ଭାରତର ସ୍ୱପ୍ନ। ଆମେ ଗାଇବା। ତାହେଲେ ଆସ, ଆମେ ଗାଇବା। ସପନ ମୋ ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି, ଭାରି ବଢିଆ। ଆରେ ପିଲାମାନେ, ଗୀତ ଭଲ ଲାଗୁଛି ତ? ଆଉ ଥରେ ଗାଇବା। ଆମେ ଏମିତି ବଡ ବଡ ସ୍ୱପ୍ନ ଦେଖିବା। ଛୋଟ ଆଖିରେ ଆମ ବଡ ସପନ। ସପନ ମୋ ବହୁ ବଡ, ଆଖି ଛୋଟିଆ, ଭାବନା ମୋ ନୂଆ କିଛି, ଭାରି ବଢିଆ। ଆଚ୍ଛା ଦେଖ, କେତେ ବଢିଆ ସେମାନେ ସବୁ ସଫା କରୁଛନ୍ତି, ପରିବେଶକୁ ସଫା କରୁଛନ୍ତି। ଆରେ ଦେଖ, ଗାଁରୁ ସହର, ଦେଶରୁ ବିଦେଶ, ନବା ଶପଥ, ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ। ଦେଖ ପିଲାମାନେ, ବାପୁଙ୍କର ସ୍ୱପ୍ନ ହେଉଛି ସ୍ୱଚ୍ଛ ଭାରତର ସ୍ୱପ୍ନ। ପୁଣି ଗାଇବା ନା? ଗାଁରୁ ସହର, ଦେଶରୁ ବିଦେଶ, ନବା ଶପଥ, ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ। ଦେଖ ପିଲାମାନେ, ଆଉ ମୁଁ କ'ଣ ନେଇକି ଆସିଛି ଦେଖ। ସମସ୍ତେ ମିଳିମିଶିକି କେମିତି ସଫା କରୁଛନ୍ତି। ଆଉ ଯେତେବେଳେ ଆମ ପରିବେଶ ସଫା ରହିବ, ଆମେ ସୁସ୍ଥ ରହିବା, ଆମର ଆଉ ଦେହ ଖରାପ ହେବ ନାହିଁ। ଦେଖ ଦେଖ, ପରିବେଶ ଭଲ ଥିଲେ, ପରିବେଶ ଭଲ ଥିଲେ ସ୍ୱାସ୍ଥ୍ୟ ଭଲ ରହିଥିବ। ଗାନ୍ଧିଜୀଙ୍କ ଆହ୍ୱାନରେ ସଦା ମନେ ରହିଥିବ। ଅନ୍ୟକୁ କହିବା, ନିଜେ ହିଁ ରହିବା, ନବା ଶପଥ, ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ। ଆଚ୍ଛା ପିଲାମାନେ, ଶୁଣ, ଆମେ ସ୍ୱଚ୍ଛ ଭାରତର ସ୍ୱପ୍ନ କେମିତି ପୂରଣ ହେବ? ଆମେ ପରିବେଶ ସଫା ରଖିବା, ନିଜେ ସଫା ରହିବା, କିନ୍ତୁ ମୂଳଟା ହେଲା ତୁମର ମନ। ମନକୁ ଆଗେ ଆମେ ସଫା ରଖିବା, ଭଲ କଥା ଭାବିବା, ଭଲ ଚିନ୍ତା କରିବା, ତାହେଲେ ଯାଇକି ଆମ ସ୍ୱଚ୍ଛ ଭାରତର ସ୍ୱପ୍ନ ପୂରଣ ହେବ। ଶୁଣ, ସ୍ୱଚ୍ଛ ତୁମ ମନ ଥିଲେ ଦେଶ ପାଇଁ ପ୍ରେମ ଥିବ। ବିଦେଶରେ ଆମ ଦେଶ ଭାବମୂର୍ତ୍ତି ଭଲ ଥିବ। ଆସ ହେ ଶ୍ରମିକ, ଆସ ହେ କୃଷକ, ନବା ଶପଥ, ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ। ହଁ ପିଲାମାନେ, ଆଉ ତୁମେମାନେ ହିଁ ଗାନ୍ଧିଜୀଙ୍କର ଏହି ସ୍ୱପ୍ନକୁ ନିଶ୍ଚିତ ରୂପେ ପୂରଣ କରିବ। ଠିକ ଅଛି, ଏବେ ଆମେ ପାଠ ଭିତରକୁ ଯିବା। ଆଚ୍ଛା ପିଲାମାନେ, ଭଲ ଲାଗିଲା କି ନାହିଁ? ତାହେଲେ ତୁମେ କୁହ ତ, ତୁମେ ଛୋଟ ସ୍ୱପ୍ନ ଦେଖିବ ନା ବଡ ସ୍ୱପ୍ନ ଦେଖିବ? ଆରେ ବାহ! ତାହେଲେ ତୋଫାନ, କୁହ ତ, ଛୋଟ ସ୍ୱପ୍ନ ନା ବଡ ସ୍ୱପ୍ନ? ବଡ ସ୍ୱପ୍ନ। ଆରେ, ଏଡେ ଏଡେ ବଡ ବଡ ସ୍ୱପ୍ନ। ଆରେ, ସୁରଭିଟା ତ ପୁରା ହସିଲାଣି, ସିଏ ବି ବଡ ସ୍ୱପ୍ନ। ସବୁ ବଡ ସ୍ୱପ୍ନ ଦେଖିବ ଆଉ ଦେଶ ପାଇଁ ଆମେ କାମ କରିବା। ଦେଖ ଦେଖ, ଏବେ ପିଲାମାନେ, ଆମେ ତ ବହୁତ ଗୀତ ଗାଇଲେ, ନାଚିଲେ। ସମସ୍ତେ ବସିଯାଅ, ଏବେ ଆମେ ପଢିବା। ତାହେଲେ ପଠନ ପୁସ୍ତିକା, ପିଲାମାନେ, ତମେ ଏଇ 56 ପୃଷ୍ଠା ବାହାର କର। ପଠନ ପୁସ୍ତିକାର 56 ପୃଷ୍ଠା ମନ ଦେଇକି ଆମେ ପଢିବା। ଠିକ ଅଛି? ଆରେ, ପଠନ ପୃଷ୍ଠାରେ କଣ ଅଛି କିରେ? ଝୁମୁରୁ ଝାଇ, ଝୁମୁରୁ ଝାଇ। ଦେଖ ଦେଖ, ଝୁମୁରୁ ଝାଇ, ଝୁମୁରୁ ଝାଇ, ଝୁମୁରି ରୁଷିଛି ନେବ ମିଠେଇ। କଳା ବିଲାଇଟା ଆସି କହିଲା, ନେ ତୋ ମିଠେଇ, କଥା ସଇଲା। ଆରେ, ଝୁମୁରୁ ଝାଇ, ଝୁମୁରୁ ଝାଇ, ଝୁମୁରି ରୁଷିଛି ନେବ ମିଠେଇ। ଦେଖ ତ, ଦେଖ ତ, ଦେଖ, ଏଇଠି ଝୁମୁରି କେମିତି ରୁଷିଛି ମିଠେଇ ନବ ବୋଲି। ତ କଳା ବିଲେଇଟା ଆସି କହିଲା, ଦେଖ, କଳା ବିଲେଇ କଣ କହୁଛି? କଳା ବିଲେଇଟା ଆସି କହିଲା, ନେ ତୋ ମିଠେଇ, କଥା ସଇଲା। ଦେଖ, କଳା ବିଲେଇ କଣ କହୁଛି? ଝୁମୁରି ରୁଷିକି ବସିଛି। କଣ ପାଇଁ? ଝୁମୁରି ରୁଷିଛି, ନେବ ମିଠେଇ। ତ କଳା ବିଲେଇ ଆସିକି କହୁଛି, ନେ ତ ମିଠେଇ। ଠିକ ଅଛି, ଆଉ ଥରଟେ ପଢିଦବା। ଝୁମୁରୁ ଝାଇ, ଝୁମୁରୁ ଝାଇ, ଝୁମୁରି ରୁଷିଛି ନେବ ମିଠେଇ। କଳା ବିଲେଇଟା ଆସି କହିଲା, ନେ ତୋ ମିଠେଇ, କଥା ସଇଲା। ଆରେ, ଠିକରେ ପଢି ପାରୁଛ ତ? ଆଚ୍ଛା, ଏବେ ଆମେ ଆଉ ଟିକେ ଆଗକୁ ଯିବା।